ଉଠିଛି କ୍ରିକେଟ୍ ପ୍ରେମୀଙ୍କ ଉତ୍କଣ୍ଠା। ରାଜ୍ୟ ସହ ସାରା ଦେଶରେ ଉତ୍ସାହ, ପୁଣି ବିଶ୍ୱକପ୍ରେ ଚମକିବ ଭାରତ। ଚଳଚଞ୍ଚଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ମୋଦି ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ ଖୋଦ୍ ପିଏମ୍ ମୋଦି। ଭାରତର ବିଜୟ କାମନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଏକଦମ ଯାହା କୁହାଯାଏ ଡେଡ୍ଲି କମ୍ବିନେସନ ଅଛି, ଭାରତ ଜିତିବ ହିଁ ଜିତିବ। 2003 ପରାଜୟରେ ବଦଲା ନେବାକୁ ତୟାର ଭାରତ, କ୍ରିକେଟ୍ ପ୍ରେମୀଙ୍କ ଛାତି ଧକ୍ ଧକ୍। ବିଶ୍ୱକପ୍ ଫାଇନାଲ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। 1,32,000 ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କଙ୍ଗାରୁ ଦଳକୁ ସାମ୍ନା କରିବେ ଟିମ୍ ବ୍ଲୁ। ଦୀର୍ଘ 20 ବର୍ଷ ପରେ ଆସିଛି ବଦଲା ନେବାର ସମୟ, ପୁଣି ଥରେ ବିଶ୍ୱକପ୍ ହାତେଇବାର ସୁଯୋଗ। ଘରୋଇ ମାଟିରେ 2011 ସଫଳତା ଦୋହରାଇ ତୃତୀୟ ଥର ବିଶ୍ୱ ବିଜେତା ହେବାକୁ ତୟାର ରୋହିତ ବାହିନୀ। ଚଳିତ ବିଶ୍ୱକପ୍ରେ ଭାରତ ଦମଦାର ଫର୍ମରେ ଥିବାବେଳେ ଅପରାଜୟ ଭାବେ ଫାଇନାଲ ଖେଳୁଛି। ବିଶ୍ୱକପ୍ ମ୍ୟାଚ୍କୁ ନେଇ ଉତ୍ସାହିତ କ୍ରିକେଟ୍ ପ୍ରେମୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାଲ୍ସ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ। ଭାରତ ବିଶ୍ୱକପ୍ ବିଜୟ ସୁଯୋଗ ହାତଛଡ଼ା କରିବ ନାହିଁ ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ହିଁ ଜିତିବ ଏ ପ୍ରକାର ମୋର ଦୃଢ଼ ବିଶ୍ୱାସ ଅଛି। ଏକଦମ ଭାରତର ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଭାରତ ଭଲ ବି ଖେଳୁଛି, ବିରାଟ କୋହଲି ପୁରା ବିରାଟ ହୋଇସାରିଲେଣି। ତ ସେମିଫାଇନାଲରେ ଯେଉଁଭଳିଆ ଭାବେ ତାଙ୍କୁ ସମସ୍ତେ ପ୍ରଶଂସାରେ ପୋତିଲେ, ତା ଛାଡ଼ିକି ସ୍ୱାମୀଙ୍କ ଭଳିଆ ବାପରେ ବାପ କି ବୋଲର ଆଜି ଭାରତ ଏକଦମ ଯାହା କୁହାଯାଏ ଡେଡ୍ଲି କମ୍ବିନେସନ ଅଛି। ଭାରତ ଜିତିବ ହିଁ ଜିତିବ, ମୋର ଅନେକ ଅନେକ ଶୁଭେଚ୍ଛା। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ସେତେଟା ଭଲ ନୁହେଁ, କିନ୍ତୁ 2011 ପରଠାରୁ ବଦଳିଛି ଗଣିତ। ଦିନିକିଆ ବିଶ୍ୱକପ୍ରେ ଏଯାଏ 13 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଅଷ୍ଟ୍ରେଲିଆ। 8 ଥର ଜିତିଛି ଅଷ୍ଟ୍ରେଲିଆ, 5 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭାଗରେ ପଡ଼ିଛି ବିଜୟ। 2011 ବିଶ୍ୱକପ୍ ପରଠାରୁ ଦୁଇ ଦଳ 4 ଥର ମୁହାଁମୁହିଁ ହୋଇଛନ୍ତି। 2015 ସେମିଫାଇନାଲକୁ ବାଦ ଦେଲେ 3 ଥର ଜିତିଛି ଟିମ୍ ଇଣ୍ଡିଆ। 2011 ପରଠାରୁ 2 ଥର ନକ୍ଆଉଟ୍ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି ଇଣ୍ଡିଆ ଅଷ୍ଟ୍ରେଲିଆ। ଭାରତ ଚତୁର୍ଥ ଥର ପାଇଁ ଫାଇନାଲକୁ ପ୍ରବେଶ କରିଥିବା ବେଳେ ଅଷ୍ଟମ ଥର ବିଶ୍ୱକପ୍ ଫାଇନାଲ ଖେଳୁଛି ଅଷ୍ଟ୍ରେଲିଆ। भारतीय टीम में पूरा जोश है, सारे खिलाड़ी फॉर्म में है, चाहे बॉलिंग डिपार्टमेंट हो और चाहे बैटिंग डिपार्टमेंट हो, दोनों बहुत अच्छा कर रहे हैं। तो मुझे उम्मीद है कि हम फाइनल जरूर जीतेंगे और हम जो है फाइनल जीत के विश्व कप अपने हाथों में लेंगे, इसकी हमें पूरी उम्मीद है। जीतेगा इंडिया वर्ल्ड कप, जीतेगा इंडिया, यहाँ जीतेगा इंडिया। ये टीम नॉन स्टॉप टीम, ये हारने वाला कोई है और सामने वाला कोई आता है तो सबको तोड़ देता है। और ये तो चैंपियन टीम है और ये बदला का है वर्ल्ड कप। पहले अगले दिन न्यूजीलैंड का हारा के बदला ले लिया और कल ऑस्ट्रेलिया के हारा ले लिया बदला। 2003 का बदला होगा और ये इंडिया इसमें जरूर जीतेगी, क्योंकि इसमें एक भी मैच उसने हारा नहीं है। इंडिया विन, इंडिया विन। ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍। ଅହମ୍ମଦାବାଦ ଏୟାରପୋର୍ଟରେ ଦର୍ଶକଙ୍କୁ ସ୍ୱାଗତ କରାଯାଉଛି, ସ୍ଥାନୀୟ ଦୋକାନଗୁଡ଼ିକରେ ଭିକ୍ଟ୍ରି କେକ୍ ନେବାକୁ ଫ୍ୟାନ୍ଙ୍କ ଭିଡ଼ ବଢ଼ୁଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ବାୟୁସେନା ପକ୍ଷରୁ କରାଯିବ ଏକ ଏୟାର ଶୋ। ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର 9 ବିମାନ ଆକାଶରେ ଦେଖାଇବେ ରଣକୌଶଳ। ବିଶ୍ୱକପ୍ ଫାଇନାଲରେ ବାଇବୁରଙ୍କ ଏୟାର ଶୋ ସହ ବଲିଉଡ୍ ଓ ହଲିଉଡ୍ ପପ୍ ସିଙ୍ଗରଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ପିଟିସି ଅହମ୍ମଦାବାଦରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।